ହେମଗିରି ନାମରେ ଛୋଟିଆ ଗାଁଟିଏ ଥାଏ। ଦଶ ଜଣ ଡାକୁ ମିଶି ଗୋଟାଏ ଡାକୁ ଦଳ ଗଢ଼ିଥାନ୍ତି। ଗାଁ ପାଖରେ ଥିବା ବଣ ଭିତରେ ସେଇ ଡାକୁମାନେ ରହୁଥାନ୍ତି। ହେମଗିରି ଗାଁ ସେମାନଙ୍କର ଶିକାର କ୍ଷେତ୍ର ହୋଇଯାଇଥାଏ। ସେମାନେ ମଝିରେ ମଝିରେ ଏଇ ଗାଁକୁ ଆକ୍ରମଣ କରି ଗ୍ରାମବାସୀଙ୍କର ଧନ ସମ୍ପତ୍ତି ସବୁ ନେଇଯାଆନ୍ତି। ତା ଛଡ଼ା ଜଣେ ଦୁଇ ଜଣ ସୁନ୍ଦରୀ ଝିଅ ଓ ଗୋଟିଏ ଦୁଇଟି ପିଲା ମଧ୍ୟ ଜବରଦସ୍ତି ନେଇଯାଆନ୍ତି। ସେମାନଙ୍କର ଅତ୍ୟାଚାର ଯୋଗୁଁ ଗ୍ରାମବାସୀମାନେ ଦୁଃଖ ଓ କଷ୍ଟରେ ଜୀବନ କାଟୁଥାନ୍ତି। କେହି କେହି ଭାବନ୍ତି ଯେ ବରଂ ଏ ଗ୍ରାମ ଛାଡ଼ି ଦୂରକୁ ଯାଇ ଅନ୍ୟ କେଉଁ ଗ୍ରାମରେ ବସବାସ କରନ୍ତେ। ସେମାନେ ଏ ବିଷୟରେ ଅନେକ ଭାବିଲେ। ଅବଶେଷରେ ଏ ଦାୟିତ୍ୱ ବୀରସେନ ନାମକ ଗୋଟେ ଯୁବକ ଉପରେ ଦେଲେ। ସେ ଉପଯୁକ୍ତ ଗ୍ରାମ ଦେଖିବାକୁ ବାହାରି ପଡ଼ିଲା। ପ୍ରଥମେ ସେ ଯାଇ ଏକ ପଡ଼ୋଶୀ ଗ୍ରାମରେ ପହଞ୍ଚିଲା। ସେଠାକାର ମୁଖିଆଙ୍କ ସହ ଦେଖା କରି ନିଜ ଗାଁର ଦୁଃଖ କଥା ଜଣାଇଲା। ସବୁ ଶୁଣି ମୁଖିଆ କହିଲେ, ଦେଖ ଭାଇ, ଡାକୁମାନେ ଆସି ଯେତେବେଳେ ଦେଖିବେ ଯେ ହେମଗିରି ଗାଁ ଶୂନ୍ୟ ହୋଇଯାଇଛି, ସେତେବେଳେ ସେମାନେ ଲୋକ କୁଆଡ଼େ ଗଲେ ସେ ବିଷୟରେ ଅନୁସନ୍ଧାନ କରିବେ। ତମ ଗାଁ ଲୋକ ସବୁବେଳେ ଏଠାରେ ବସବାସ କଲେ ଡାକୁ ଦଳ ଏ ଗାଁକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିପକାଇବେ। ତମେମାନେ ନିଜେ ଶକ୍ତି ସଞ୍ଚୟ କରି ଡାକୁ ଦଳର ମୁକାବିଲା କର। ତୁମକୁ ଦୁର୍ବଳ ଜାଣି ସେମାନେ ଏପରି ଅତ୍ୟାଚାର କରୁଛନ୍ତି, କାହିଁ ଆମ ଗ୍ରାମର ସୀମା ପର୍ଯ୍ୟନ୍ତ ସେମାନେ ତ କେବେ ଆସୁନାହାନ୍ତି। ମହାଶୟ, ଡାକୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ, କିନ୍ତୁ କେମିତି ଯୁଦ୍ଧ କରାଯିବ, କିଏ ନେତୃତ୍ୱ ନେବ, ତାହା ହିଁ ବଡ଼ ପ୍ରଶ୍ନ, ବୀରସେନ କହିଲା। ମୁଖିଆ କିଛି ସମୟ ଚିନ୍ତା କରି କହିଲେ, ଆମ ଗ୍ରାମରେ ପ୍ରବୋଧାନନ୍ଦ ନାମରେ ଜଣେ ସାଧୁ ଅଛନ୍ତି। ପ୍ରତ୍ୟେକ କଥାରେ ଭଲମନ୍ଦ ବିଷୟରେ ସେ ଆମକୁ ପରାମର୍ଶ ଦିଅନ୍ତି, ଆମେ ତାଙ୍କ ନିର୍ଦ୍ଦେଶରେ ଚଳୁଛୁ। ତମେ ଯାଇ ସେ ସାଧୁଙ୍କୁ ଦେଖା କର, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ। ବୀରସେନ ପ୍ରବୋଧାନନ୍ଦଙ୍କ ପାଖରେ ଯାଇ ପହଞ୍ଚିଲା। ତାଙ୍କ ଆଗରେ ଗାଁର ସମସ୍ୟା ବିଷୟରେ କହିଲା। ସାଧୁ କହିଲେ, ମୁଁ ତୁମ ସହିତ ତୁମ ଗାଁକୁ ଯାଇ ଲୋକମାନଙ୍କୁ ବୁଝାଇ ଦେବି କିପରି ଡାକୁ ସହ ମୁକାବିଲା କରିବାକୁ ହେବ। ପରଦିନ ସାଧୁଙ୍କୁ ଧରି ବୀରସେନ ଯାଇ ଗାଁରେ ପହଞ୍ଚିଲା। ଗ୍ରାମବାସୀମାନେ କୁହାକୁହି ହେଲେ କି ଜଣେ ଶକ୍ତିମାନ ସାଧୁ ଆସିଛନ୍ତି, ଯିଏକି ଡାକୁମାନଙ୍କର ଅତ୍ୟାଚାରରୁ ରକ୍ଷା କରିବେ। ଗ୍ରାମବାସୀମାନେ ଏକତ୍ର ହୋଇ ସାଧୁଙ୍କୁ ସ୍ୱାଗତ କଲେ। ଗାଁର ମୁଖିଆ ସାଧୁଙ୍କୁ କହିଲେ, ମହାଶୟ, ଆମେ ଡାକୁମାନଙ୍କ ଦ୍ୱାରା ଅତ୍ୟାଚାରିତ, ସେଥିରୁ ଉଦ୍ଧାର ପାଇବାକୁ ହେଲେ ଆପଣ ଯାହା କହିବେ ଆମେ କରିବୁ, କିନ୍ତୁ ଅସ୍ତ୍ରଶସ୍ତ୍ର ତ ଆମ ପାଖରେ ନାହିଁ। ଅସ୍ତ୍ରଶସ୍ତ୍ର ଦରକାର ନାହିଁ, କେବଳ ସାହସ ଥିଲେ ଯଥେଷ୍ଟ। ସାହସ ଥିଲେ ଆଉ ତୁମେମାନେ ସବୁ ଏକାଠି ହେଲେ ସେମାନେ କେବେ ମଧ୍ୟ ଆସିବାକୁ ସାହସ କରିବେ ନାହିଁ, ସାଧୁ କହିଲେ। ଆମକୁ ତାହେଲେ କୌଣସି ଅଦ୍ଭୁତ ଶକ୍ତି ଦିଅନ୍ତୁ ବା ଅସ୍ତ୍ରଶସ୍ତ୍ର ଚାଳନା ଶିଖାଇ ଦିଅନ୍ତୁ, ଆମେ ଡାକୁଙ୍କ ସହ ଯୁଦ୍ଧ କରିବୁ, ମୁଖିଆ କହିଲେ। ଦେଖ, ମୋ ପାଖରେ କୌଣସି ଯାଦୁ ବିଦ୍ୟା ବା ଅଲୌକିକ ଶକ୍ତି ନାହିଁ, କେବଳ ମୋ ପାଖକୁ ଆସି ମୋ କଥା ଶୁଣ, ଦେଖିବ କ୍ରମେ ତମେ ନିଜେ ହିଁ ସାହସୀ ହୋଇଯିବ। ପରୀକ୍ଷା ସ୍ୱରୂପ ଜଣେ ଦୁର୍ବଳ ଲୋକକୁ ପ୍ରଥମେ ମୋ ପାଖକୁ ପଠାଅ, ତାକୁ ମୁଁ ସାହସୀ କରିଦେବି, ସାଧୁ କହିଲେ। ଗ୍ରାମବାସୀମାନେ ନିଜ ଭିତରେ କଥାବାର୍ତ୍ତା କରି ଦୁର୍ବଳ ନାମକ ଲୋକକୁ ସାଧୁଙ୍କ ପାଖକୁ ପଠାଇଲେ। ପ୍ରକୃତରେ ସେହି ଲୋକଟିର ପ୍ରକୃତ ନାମ କେହି ଜାଣନ୍ତି ନାହିଁ, ସେ ଦେଖିବାକୁ ପତଳା, ତା ଛଡ଼ା ଲୋକଟି ରୋଗା ମଧ୍ୟ, ସାମାନ୍ୟ ମୂଷାଟିଏ ବା ବିଲେଇଟିଏ ଦେଖିଲେ ମଧ୍ୟ ଛାନିଆ ହୋଇଯାଏ। ତା ପାଇଁ ତା'ର ସ୍ତ୍ରୀ ହେଉଛି ପ୍ରଭୁ, ସେ ସବୁବେଳେ ତା ସ୍ତ୍ରୀର ସେବକ ହୋଇ ରହିଥାଏ। ସ୍ତ୍ରୀର ନିର୍ଦ୍ଦେଶ ବିନା ସେ ପାଣିଟୋ ପାଇଁ ମଧ୍ୟ ପିଏ ନାହିଁ, ତେଣୁ ସମସ୍ତେ ତାକୁ ଦୁର୍ବଳ ବୋଲି ଡାକୁଥିଲେ। ସାଧୁ ତାକୁ ପାଖକୁ ଡାକି କହିଲେ, ଶୁଣ ଦୁର୍ବଳ, ମୁଁ ଦିନକ ମଧ୍ୟରେ ତୁମକୁ ସବଳ ବନାଇଦେବି, ଆସ ମୋ ପାଖକୁ। ଦୁର୍ବଳ ସାଧୁଙ୍କ ପାଖକୁ ଯିବାକୁ ବାହାରିବାରୁ ତା ସ୍ତ୍ରୀ ଆସି ତାକୁ ଧମକ ଦେଇ କହିଲା, ଶୁଣ, ସାଧୁଙ୍କ ପାଖକୁ ଯଦି ଯାଉଛ ତ ଯାଅ, କିନ୍ତୁ ତାପରେ ଫେରିଆସି ମୁଁ ଯାହା କହିବି ତୁମେ ସେଇଆ କରିବ। ତୁମେ କିଏ, ସାହସ କିଏ? ତୁମେ ସାଧୁ ଯାହା କହିବେ ସେଥିରେ ରାଜି ହୋଇଯିବା ଦରକାର ନାହିଁ, କିଛି ସାବଧାନ ଥିବ, ନହେଲେ ତୁମର ଅବସ୍ଥା କ'ଣ ହେବ ଦେଖିବ। ଦୁର୍ବଳ ସାଧୁଙ୍କ ପାଖକୁ ଯିବା ମାତ୍ରେ ସାଧୁ ତା କାନରେ କହିଲେ, ଶୁଣ, ମୁଁ ତୁମକୁ ସାହସର ସହିତ କାମ କରିବାକୁ କହିବି, ମୋର ଶକ୍ତି ତୁମକୁ ସର୍ବଦା ରକ୍ଷା କରିବ, ତଦ୍ୱାରା ତୁମର ଅପାର ଗୌରବ ଲାଭ ହେବ। ଏବେ ତୁମ ପତ୍ନୀ ରାଗିବ, ହେଲେ ପରେ ଖୁସି ହେବ, ମନେ ରଖ ମୋ ସାହାଯ୍ୟରେ ହିଁ ତୁମେ ଜୀବନରେ କିଛି କାମ କରିପାରିବ। ସାଧୁଙ୍କର ସବୁ କଥା ଦୁର୍ବଳ ମନ ଦେଇ ଶୁଣିଲା। ତାପରେ ସାଧୁ କହିଲେ, ଏବେ ତୁମେ ଯାଇପାର, କିନ୍ତୁ ମନେ ରଖ କାଲି ଶୀଘ୍ର ଏଠାକୁ ଆସିଯିବ, ଅନ୍ୟ ସବୁ ଲୋକ ମଧ୍ୟ ଏଠାକୁ ଆସିବେ, ସେମାନଙ୍କ ଉପସ୍ଥିତିରେ ମୁଁ ତୁମ ଦ୍ୱାରା କିଛି ସାହସିକ କାର୍ଯ୍ୟ କରାଇବି।
ପରଦିନ ସାଧୁ ଓ ଗ୍ରାମବାସୀ ଗାଁ ମୁଣ୍ଡ ବରଗଛ ମୂଳରେ ଏକତ୍ରିତ ହେଲେ। ସମସ୍ତେ ଦୁର୍ବଳର ଅପେକ୍ଷାରେ ଥାନ୍ତି। ଟିକିଏ ଡେରିରେ ଦୁର୍ବଳ ଆସିଲା। ସାଧୁ କହିଲେ, ଦୁର୍ବଳ ତୁମେ ଡେରିରେ ଆସିଲ, ମୁଁ ଚାହୁଁଥିଲି ତୁମେ ଥରେ ଏକଲା ମୋ ପାଖକୁ ଆସିଥାନ୍ତ। କ'ଣ ତୁମେ ସାହସିକ କାମ କରିବାକୁ ଚାହୁଁନାହିଁ? ସ୍ୱାମୀଜୀ କ୍ଷମା କରନ୍ତୁ, ମୁଁ ସାହସିକ କାର୍ଯ୍ୟ ନିଶ୍ଚୟ କରିବି। ପ୍ରଥମେ କରିବି ନା ନାହିଁ ସେ କଥା ଭାବୁଥିଲି, ଆଉ ଭାବୁ ଭାବୁ ମୋର ଡେରି ହୋଇଗଲା, ଦୁର୍ବଳ କହିଲା। ଆପଣମାନେ ଦେଖନ୍ତୁ ମୋ କଥା ପ୍ରମାଣିତ ହୋଇଛି ନା ନାହିଁ? ସାଧୁ କହିଲେ, ସ୍ୱାମୀଜୀ ଆପଣ କହିଥିଲେ ଦୁର୍ବଳକୁ ସବଳ ବନାଇଦେବେ, କିନ୍ତୁ ସାହସିକ କାର୍ଯ୍ୟ କରିବ ନା ନାହିଁ ସେ ଠିକ୍ କରିବା ପାଇଁ ଦୁର୍ବଳକୁ ଦିନଟିଏ ଲାଗିଗଲା। ତଥାପି କ'ଣ ଆପଣ ଭାବୁଛନ୍ତି ସେ ଆପଣଙ୍କ ଯେ ଆପଣଙ୍କ କଥାର ସତ୍ୟତା ପ୍ରମାଣ କରିପାରିବ? ଗ୍ରାମବାସୀମାନେ ଥଟ୍ଟାଳିଆ ସ୍ୱରରେ କହିଲେ ଆଉ ହସିଲେ। ସାଧୁ କିଛି ସମୟ ବସିବା ପରେ ଗମ୍ଭୀର ସ୍ୱରରେ କହିଲେ, ତମେମାନେ କହିଥିଲ ଯେ ଦୁର୍ବଳତା ନିଜ ସ୍ତ୍ରୀ କଥାକୁ ବିରୋଧ କରିପାରେ ନାହିଁ। ଦୁର୍ବଳର ସ୍ତ୍ରୀ ମଧ୍ୟ କହିଲା କି ଦୁର୍ବଳ କିଛି ସାହସିକ କାର୍ଯ୍ୟ କରିବାକୁ ଚାହେଁ ନାହିଁ। ଏସବୁ ସତ୍ତ୍ୱେ ଦୁର୍ବଳ ନିଜେ ସାହସିକ କାମ କରିବା ପାଇଁ ମନସ୍ଥ କରି ନିଜର ସ୍ତ୍ରୀର କଥାକୁ ଖାତିର ନ କରି ଏଠାରେ ଉପସ୍ଥିତ ହୋଇଛି। ଏହା କ'ଣ ତା ପାଇଁ ସାହସିକ ପଦକ୍ଷେପ ନୁହେଁ? ଏକଥା ଶୁଣି ଜନତା ଟିକେ ହସି ପକାଇଲେ, କିନ୍ତୁ ସାଧୁ ପୁଣି ବୁଝାଇଲେ, ତା କ୍ଷେତ୍ରରେ ସେ ସାହସିକ କାର୍ଯ୍ୟ କରିଛି, ତୁମମାନଙ୍କର ହସିବାର ଯୋଗ୍ୟତା ନାହିଁ। ସେ ତାର ପତ୍ନୀକୁ ଡରୁଛି, ତୁମେମାନେ ଡାକୁକୁ ଡରୁଛ। ନିଜେ ସାହସ ରଖିବାରୁ ତୁମର ପଡ଼ୋଶୀ ଗ୍ରାମବାସୀମାନେ ଡାକୁମାନଙ୍କୁ ତଡ଼ିଦେଲେ ଓ ଡାକୁମାନେ ଭୟରେ ସେଠାରେ ପଶିପାରୁନାହାନ୍ତି। ଏବେ ସାଧୁଙ୍କ କଥା ସମସ୍ତେ ବୁଝିଲେ ଓ କହିଲେ, ସାଧୁଜୀ ଆପଣ ଆମମାନଙ୍କର ଆଖି ଖୋଲିଦେଲେ, ଏବେଠାରୁ ଆମେ ଏକତାବଦ୍ଧ ହୋଇ ଡାକୁମାନଙ୍କୁ ତଡ଼ିବୁ, ସେଇଟା କ'ଣ ବଡ଼ କାମ? ସେହିଦିନ ଗ୍ରାମବାସୀମାନେ ଏକତ୍ରିତ ହୋଇ ଡାକୁମାନଙ୍କର କେମିତି ସାମ୍ନା କରିବେ ସେ ବିଷୟରେ ଆଲୋଚନା କରି କିଛି ଉପାୟ ସ୍ଥିର କଲେ। ପରଥର ଡାକୁଦଳ ଆସି ଗ୍ରାମର ସୀମାନ୍ତରେ ପହଞ୍ଚିବା ମାତ୍ରକେ ଶତାଧିକ ଲୋକ ଏକତ୍ର ହୋଇ ଠେଙ୍ଗା ବାଡ଼ି ଧରି ପ୍ରସ୍ତୁତ ହୋଇଗଲେ। ପୁରୁଷମାନଙ୍କର ସହ ସ୍ତ୍ରୀ ଲୋକମାନେ ମଧ୍ୟ ସଂଘବଦ୍ଧ ଭାବରେ ମଶାଲ ଧରି ଅପେକ୍ଷା କରିଥାନ୍ତି। ଡାକୁମାନେ ପ୍ରଥମେ କିଛି ବୁଝିପାରିଲେ ନାହିଁ, ପରେ ପରସ୍ପର ଅନାଇଲେ ଏବଂ ଜାଣିଲେ ଯେ ଗାଁ ଲୋକ ସବୁ ଏକାଠି ହୋଇଯାଇଛନ୍ତି। ସେମାନେ ଭୟରେ ପଳାଇଲେ। ସାଧୁ ଖୁସି ହୋଇ ବୀରସେନ ଓ ଗ୍ରାମବାସୀଙ୍କୁ ଆଶୀର୍ବାଦ ଦେଇ ଅନ୍ୟ ଗ୍ରାମକୁ ଲେଉଟି ଗଲେ। ଏସବୁ କଥା ଡାକୁମାନେ ଖବର ସଂଗ୍ରହ କରି ଜାଣିପାରିଲେ। ତାପରେ ଏ ଗ୍ରାମକୁ ଲୁଣ୍ଠନ କରିବାର ଆଶା ସମ୍ପୂର୍ଣ୍ଣ ଛାଡ଼ିଦେଲେ। ସେହିଦିନଠାରୁ ଗ୍ରାମବାସୀମାନେ ମଧ୍ୟ ଆନନ୍ଦରେ ଓ ନିର୍ଭୟରେ କାଳାତିପାତ କରିବାକୁ ଲାଗିଲେ। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ଆମର ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ରହିଲୁ, ନମସ୍କାର।